ଲୋକମାନଙ୍କୁ ସମସ୍ତଙ୍କୁ ମୋର ନିବେଦନ ସେମାନେ ଏଥିରେ ସହଯୋଗ କରନ୍ତୁ। ଖାଇବା ପିଇବା ରନ୍ଧା ଖାଦ୍ୟ ଠାରୁ ଆରମ୍ଭ କରିକିରି ଔଷଧପତ୍ର ଏବଂ ଶିଶୁ ଖାଦ୍ୟ ମଧ୍ୟ ମହଜୁଦ ହୋଇସାରିଲାଣି। ତେଣୁ ନିର୍ଭୟରେ ଘର ଛାଡ଼ି ରିଲିଫ ସେଣ୍ଟରକୁ ସମସ୍ତେ ପଳେଇ ଆସନ୍ତୁ। ଘର ମନରେ ଯଦି ଆଶଙ୍କା ଥିବ ଯେ ତାଙ୍କର ଅନୁପସ୍ଥିତିରେ ଘରେ ଚୋରି ହୋଇଯିବ, ଗାଁରେ ଚୋରି ହୋଇଯିବ, ସେଥିପାଇଁ ମଧ୍ୟ ଆମେ ବ୍ୟବସ୍ଥା କରିଛୁ। ଯେଉଁ ଯେଉଁ ଗାଁର ଲୋକ ସ୍ଥାନାନ୍ତରିତ ହୋଇକରି ରିଲିଫ ସେଣ୍ଟରକୁ ଆସିବେ, ସମସ୍ତ ଗାଁରେ ପୋଲିସ ମହଜୁଦ ରହିବେ, ପେଟ୍ରୋଲିଂ ମଧ୍ୟ ହେବ ଏବଂ ଲୋକଙ୍କର ସମ୍ପତ୍ତି ରକ୍ଷା କରିବା ପାଇଁ ପୋଲିସ ସଜାଗ ରହିବ। ଦ୍ୱିତୀୟ ବିଷୟ ହେଲା ଯେ ବହୁ ସମୟରେ ବାତ୍ୟା ତାର ଦିଗ ମଧ୍ୟ ବଦଳିଥାଏ। ଏଭଳିଆ ଅସ୍ୱାଭାବିକ ପ୍ରକୃତିର ଲକ୍ଷଣ ବାରମ୍ବାର ଦେଖିବା ପାଇଁ ମିଳୁଛି। ଆମର ଆକଳନ ଅନୁସାରେ ଆମେ ମୋଟାମୋଟି 13 ଜିଲ୍ଲାକୁ ଇଏ ବାତ୍ୟାର ପ୍ରଭାବ ପଡ଼ିବ ଏଭଳିଆ ଆକଳନ କରି ନିଜକୁ ପ୍ରସ୍ତୁତି କରିଛୁ। 13 ଜିଲ୍ଲା ଭିତରୁ ହୁଏତ 20 ଜିଲ୍ଲାରେ କିଛି ପ୍ରଭାବ ପଡ଼ିବ ନାହିଁ, କିନ୍ତୁ କାଳେ ପ୍ରଭାବ ପଡ଼ିବ ସେ ଦୃଷ୍ଟିରୁ ଆଗୁଆ ପଦକ୍ଷେପ ଆମେ ନେଇଛୁ। 6 ଜିଲ୍ଲାରେ ଏହାର ପ୍ରଭାବ ନିଶ୍ଚିତ ଭାବରେ ଅନୁଭୂତ ହେବ। ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ପୁରୀ ଏବଂ ଯାଜପୁର। ଆଜି ସକାଳର ଯେଉଁ ଆକଳନ, ସେ ଆକଳନରେ ଭଦ୍ରକ ଏବଂ ବାଲେଶ୍ୱର ସବୁଠାରୁ ବେଶୀ ପ୍ରଭାବିତ ହେବାର ସମ୍ଭାବନା ଅଛି। ଏବେ 11 ବେଳେ କ୍ୟାବିନେଟ୍ ମିଟିଂ ମଧ୍ୟ ହେବ। ଯେଉଁ କ୍ୟାବିନେଟ୍ ମିଟିଂରେ ସବିଶେଷ ପ୍ରସ୍ତୁତି ବାବଦରେ ମଧ୍ୟ ଆମର ଆଲୋଚନା ହେବ ଏବଂ ବିଭିନ୍ନ ବିଭାଗର ସଚିବମାନେ ମଧ୍ୟ ତାଙ୍କର ପ୍ରସ୍ତୁତି ବାବଦରେ, ଶେଷ ପ୍ରସ୍ତୁତି ବାବଦରେ କ୍ୟାବିନେଟ୍କୁ ମଧ୍ୟ ଅବଗତ କରିଯିବେ। 6 ବେଳେ ମୁଖ୍ୟମନ୍ତ୍ରୀ ଏଇ ଆପାତ ପ୍ରବନ୍ଧନ କାର୍ଯ୍ୟାଳୟକୁ ମଧ୍ୟ ଆସିବାର ଅଛି ଏବଂ ସନ୍ଧ୍ୟାରେ 6 ବେଳେ ଆହୁରି ଅଧିକ ତଥ୍ୟ ମଧ୍ୟ ଆମ ପାଖରେ ହସ୍ତଗତ ହୋଇସାରିଥିବ। ତେଣୁ ପୁଣି ଥରେ ଆପଣଙ୍କର ମାଧ୍ୟମରେ ମୁଁ ଇଏ ବାତ୍ୟା ପ୍ରଭାବିତ ହୋଇଥିବା କିମ୍ବା ହେବାର ସମ୍ଭାବନା ଥିବା ଜିଲ୍ଲାର ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହେଁ ଯିଏ ଆଦୌ ଚାନ୍ସେସ୍ ନିଅନ୍ତୁ ନାହିଁ। ଜୀବନ ସବୁଠାରୁ ବେଶୀ ମୂଲ୍ୟବାନ। ବାତ୍ୟା ହୁଏତ ଗୁଡ଼ିଏ ଜାଗାରେ ତାର ପ୍ରଭାବ ପଡ଼ିନପାରେ, କିନ୍ତୁ ନିଜକୁ ସୁରକ୍ଷିତ ରଖିବାଟା ଆମ ସମସ୍ତଙ୍କର କାମ। ଓଡ଼ିଶା ସରକାର ଆପଣଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବେ। ଆପଣମାନେ ସୂର୍ଯ୍ୟାସ୍ତ ସୁଦ୍ଧା ନିକଟବର୍ତ୍ତୀ ସାଇକ୍ଲୋନ୍ ରିଲିଫ ସେଣ୍ଟରକୁ ପଳେଇ ଆସନ୍ତୁ। ଆପଣଙ୍କର ଗାଁରେ ଆପଣଙ୍କର ସମ୍ପତ୍ତି ଘରର ସୁରକ୍ଷା ଆମେ କରିବୁ ଏବଂ ଏ ବାତ୍ୟା ଯିବା ପର୍ଯ୍ୟନ୍ତ ଆଶ୍ରୟସ୍ଥଳୀରେ ରୁହନ୍ତୁ। ଆଉ ଜିଲ୍ଲା ପ୍ରଶାସନ ସମସ୍ତ ରିଲିଫ ସେଣ୍ଟରରେ ସମସ୍ତ ମାନବୀୟ ବ୍ୟବସ୍ଥା କରିକରି ଉପସ୍ଥିତ ଅଛନ୍ତି, ଆପଣଙ୍କର ସେବା ସେମାନେ କରିବେ। ପୋଲିସ ପ୍ରଶାସନ ଏବଂ ତଳ ସ୍ତରରେ, ପଞ୍ଚାୟତ ସ୍ତରରେ ମଧ୍ୟ ଯେଉଁ ଆଶାକର୍ମୀଠୁ ଆରମ୍ଭ କରି ସମସ୍ତ ସରକାରୀ କର୍ମଚାରୀମାନେ ଉପସ୍ଥିତ ରହିବେ ଲୋକଙ୍କର ସେବାରେ ନିଜକୁ ନିୟୋଜିତ କରିବା ପାଇଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।